ସବୁବେଳେ ଅଣ୍ଡା ତରକାରୀ ଅଣ୍ଡା ଆମଲେଟ୍ ଖାଇ ଖାଇ ଭଲ ଲାଗିଲାନି। ଭାବିଲି ଆଜି ଗୋଟେ ନୂଆ ରେସିପି ବନେଇବି ବୋଲି, ସେଥିପାଇଁ ମସଲା ଟିକେ ରେଡ଼ି କରିଦେଲି। ତାପରେ କଡ଼େଇ ବସେଇ କଡ଼େଇ ଗରମ ହେଲା ପରେ ସେଥିରେ ଟିକେ ତେଲ ପକାଇଦେଲି। ତେଲ ଏବେ ଗରମ ହେଇଗଲାଣି, ତା ଦେହରେ ପିଆଜ ପକାଇଦେଲି। ପିଆଜ ଉପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ପିଆଜକୁ ଭାଜିଦେଲି। ଏବେ ଆମର ପିଆଜ ଭଜା ରେଡ଼ି ହେଇଗଲାଣି। ତା ଦେହରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଲି, କଟା ଟମାଟୋ ଦେଇଦେଲି। ଦେଇକି ଭଲସେ ମସଲାକୁ କଷିଦେଲି। ଏବେ ଆମର ମସଲା କଷି ହେଇଗଲାଣି। ତା ଦେହରେ ଟିକେ ପାଣି ଦେଇଦେଲି। ପାଣି ଏବେ ଫୁଟିଗଲାଣି, ତା ଦେହରେ ଅଣ୍ଡାକୁ ଭାଙ୍ଗିକି ପକାଇଦେଲି। ତାପରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଢାଙ୍କି ଦେଲି। ଏବେ ଦେଖନ୍ତୁ ଆମର ଅଣ୍ଡା ପୁରା ରେଡ଼ି ହେଇଗଲାଣି। ଏବେ ତାକୁ କେକ୍ ଭଳିଆ କାଟିଦେବା। କାଟି ସାରିଲା ପରେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ପ୍ଲେଟ୍କୁ ବାହାର କରିନେଲି। କଟା ଧନିଆ ପତ୍ର ଦେଇ ତାକୁ ସଜେଇଦେଲି। ଦେଖନ୍ତୁ ଏବେ କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ବି ଆହୁରି ବହୁତ ଟେଷ୍ଟି ଲାଗିବ। ଯେଉଁମାନଙ୍କୁ ଅଣ୍ଡା ଭଲ ଲାଗୁଥିବ ନିଶ୍ଚୟ ଥରେ ଏମିତି ବନେଇକି ଖାଆନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ରେସିପିର ନାମ କ'ଣ ମୋତେ କୁହନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।